ଭାରତର ପ୍ରଥମ ବିଦ୍ରୋହ କହିଲେ ସିପାହୀ ବିଦ୍ରୋହକୁ ବୁଝାଏ। ମାତ୍ର ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶା ମାଟିରେ ଜଳି ଉଠିଥିଲା ଇଂରେଜ ସରକାରଙ୍କ ବିଦ୍ରୋହର ବହ୍ନି। ତାହାକୁ ପାଇକ ବିଦ୍ରୋହ କୁହାଯାଏ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ପାଇକ ବିଦ୍ରୋହ ବିଷୟରେ ଜାଣିବା। ପ୍ରଥମତଃ ପାଇକ ବିଦ୍ରୋହ ପୂର୍ବରୁ ଜୟରାଜଗୁରୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯିବା ସହ ଦ୍ୱିତୀୟ ମୁକୁନ୍ଦଦେବଙ୍କୁ ପୁରୀରେ ବନ୍ଦୀ କରି ରଖାଯାଇଥିଲା। ଦ୍ୱିତୀୟ ମୁକୁନ୍ଦଦେବଙ୍କୁ ପରାସ୍ତ କରିବା ପରେ ଓଡ଼ିଶାରେ ଇଂରେଜମାନେ ଶାସନ କରିବାକୁ ଲାଗିଲେ। ତାଙ୍କ ସମୟରେ ଓଡ଼ିଶାବାସୀକୁ ଅତ୍ୟାଚାର ସହିତ ବିଭିନ୍ନ ପ୍ରକାର ଜମିକର ମଧ୍ୟ ପକାଇଥିଲେ। ଦ୍ୱିତୀୟତଃ ଜୟରାଜଗୁରୁଙ୍କୁ ନିର୍ମମ ହତ୍ୟା, ମୁକୁନ୍ଦଦେବଙ୍କ ଗୃହବନ୍ଦୀ ଏବଂ ଗୋରା ସରକାରଙ୍କ ଅକଥନୀୟ ଅତ୍ୟାଚାର ଓଡ଼ିଶାବାସୀଙ୍କ ହୃଦୟରେ ଏକ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ କରିଥିଲା ଏବଂ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ଯାହାଙ୍କର ପୁରା ନାମ ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାଓ। 1817 ମସିହାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଠନ କରିଥିଲା ଏହି ପାଇକ ବିଦ୍ରୋହ।